ତୁମର୍ ଲାଇଫ୍ରେ ଯଦି ତୁମକୁ ସକ୍ସେସ୍ ପାଇବାର ଅଛେ, ସଫଳତା ହାସିଲ କରିବାର ଅଛେ, ହେଲେ ଗୋଟେ କଥା ଜାଣିଥାଅ, ନିଜର ଉପରେ ଖାଲି ବିଶ୍ୱାସ ରଖ ଆଉ ମେହନତ କରିଦେଲେ ଚଲ। ସଫଳତା ନା ଦିନେ ନା ଦିନେ ତୁମକୁ ଜରୁର ମିଳିବ। ମୁଁ ସବୁ ଭିଡ଼ିଓରେ ଏମିତି କହିଛି କି ମେହନତ କର, ନିଜର ଉପରେ ବିଶ୍ୱାସ ରଖ। ଦେଖ, ବିନା ମେହନତ ରୁକିନି ଏ ଦୁନିଆରେ କିଛି ନାଇଁ ମିଳେ। ଯେ ଯେ ସଫଲ ହେଇଗଲେନ ଆଉ ଟିକେ ବଢ଼ି ସାରିଲେନ, ସବୁ ମେହନତ କରିଛନ୍, ହେଲେ ଯାଇକରି ତାଙ୍କେ ସଫଳତା ମିଳିଛେ। ଆଉ ଯିଏ ଟିକେ ମେହନତ କରସି ଆଉ ସେ ଯିଏ ହାର ମାନି ନେସିକିନି ତାକେ ସଫଳତା ନାଇଁ ମିଳେ। ସଫଳତା ପାଇବାର ଅଛି ତ ବହୁତ ମେହନତ କରିବାର ଲାଗି ପଡ଼ସି, ବହୁତ ମୁସିବତ ସଙ୍ଗେ ଲଢ଼ିବାର ଲାଗି ପଡ଼ସି, ହେଲେ ଯାଇକରି ଆମକେ ସଫଳତା ହାସିଲ ହେସି। ଆଉ ଯାହାର ପାଖେ ମୁସିବତ କେ ଯାହାର ପାଖେ ମୁସିବତ ସଙ୍ଗେ ଲଢ଼ବାର ହିମ୍ମତ ଥିସି, ସେ ହିଁ ସଫଳତାକେ ପାଇପାରସି।